ନମସ୍କାର ବନ୍ଧୁମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମେ ଯଦି ଅଧିକ ସମୟ ମୋବାଇଲ ଦେଖିବା, ତାହେଲେ ଆମର ଆଖି କିମ୍ବା ଶରୀର ଉପରେ କେଉଁ ସବୁ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଯାହାଦ୍ୱାରା ଆପଣ କମ୍ପ୍ଲିଟ୍ ଇନଫର୍ମେସନକୁ ଜାଣିପାରିବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କଥା ହେବା, ଆମ ଆଖିରେ କେଉଁ କେଉଁ ସବୁ ଖରାପ ପ୍ରଭାବ ପଡ଼ିଥାଏ। ମୋବାଇଲରୁ ଏକ ପ୍ରକାର ବ୍ଲୁ ଲାଇଟ୍ ବାହାରିଥାଏ। ଏହି ବ୍ଲୁ ଲାଇଟ୍ ଆମ ଆଖିକୁ ଷ୍ଟ୍ରେସ୍ ଦେଇଥାଏ। ଆଖିରେ ପେନ୍ ସୃଷ୍ଟି ହେବା ସହିତ ଆଖି ଡ୍ରାଇନେସ୍ ମଧ୍ୟ ରହିଥାଏ। ତେବେ ଏହା ମଧ୍ୟ ଆଖିରୁ ଲୁହ ବାହାର କରିବାର କାରଣ ହୋଇଥାଏ। ଅଧିକ ମୋବାଇଲର ବ୍ୟବହାର ଦ୍ୱାରା ଆମର ନିଦ୍ରା ହ୍ରାସ ହୋଇଥାଏ। ଆମ ମସ୍ତିଷ୍କ ଷ୍ଟ୍ରେସ୍ ଓ ଏନଜାଇଟିରେ ପରିପୂର୍ଣ୍ଣ ହୋଇଯାଇଥାଏ। ଲଗାତାର ଅଧିକ ସମୟ ଧରି ସ୍କ୍ରୋଲ୍ କରିଚାଲିଲେ ଧ୍ୟାନକୁ କେନ୍ଦ୍ରିତ କରିବାରେ କ୍ଷମତାକୁ ହ୍ରାସ କରିଥାଏ। ଏହାପରେ ଆମେ ଜାଣିବା, ଏହା ଆମ ଶରୀରରେ କେଉଁ କେଉଁ ସବୁ ଖରାପ ପ୍ରଭାବ ପକାଇଥାଏ। ଏହା ଆମ ବେକ ଓ ପିଠିକୁ ଯନ୍ତ୍ରଣା ମଧ୍ୟ ଦେଇଥାଏ। ଅଧିକ ସମୟ ମୋବାଇଲ ଧରି ବସିବାରୁ ଏହା ଆମର ଓଜନକୁ ବଢ଼ାଇ ଦେଇଥାଏ, ଯାହାଦ୍ୱାରା ମୋଟାପଣତା ଇତ୍ୟାଦି ସମସ୍ୟା ଦେଖିବାକୁ ମିଳିଥାଏ। ଲଙ୍ଗ ଟାଇମ୍ ମୋବାଇଲ ୟୁଜ୍ କଲେ ଏହା ଆମ ହାର୍ଟ ଉପରେ ପ୍ରଭାବ ପକାଇଥାଏ ଓ ଆମର ଇମ୍ୟୁନିଟି ସିଷ୍ଟମକୁ ଡ୍ୟାମେଜ୍ କରିଥାଏ। ଅନେକ ଲୋକ ମୋବାଇଲକୁ ଛାଡ଼ି ରହିପାରନ୍ତି ନାହିଁ ଏବଂ ମୋବାଇଲର ଗୋଟିଏ ବି ହେଲେ ନୋଟିଫିକେସନ୍ ନ ଦେଖିଲା ଯାଏଁ ତାଙ୍କୁ ଶାନ୍ତି ମିଳେ ନାହିଁ। ଏହାକୁ ନୋମୋଫୋବିଆର ଲକ୍ଷଣ କୁହନ୍ତି। ଏହା ହେଉଛି ମୋବାଇଲ ଆଡିକ୍ସନର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ତେବେ ବନ୍ଧୁମାନେ, ମୋବାଇଲକୁ ବ୍ୟବହାର କରିବା ଉଚିତ, କିନ୍ତୁ ସୀମିତ ସମୟ ପର୍ଯ୍ୟନ୍ତ। ତେବେ ମୋବାଇଲ ବ୍ୟବହାରକୁ ଆଭଏଡ୍ କରିବା ପାଇଁ ଆପଣଙ୍କୁ ଗୋଟିଏ ରୁଲ୍ ଫଲୋ କରିବାକୁ ପଡ଼ିବ। ଏହା ହେଉଛି 20-20-20 ରୁଲ୍। ପ୍ରତ୍ୟେକ 20 ମିନିଟ୍ ପରେ 20 ସମୟ ବ୍ରେକ୍ ନିଅନ୍ତୁ ଏବଂ 20 ଫୁଟ ଦୂରକୁ ଚାହାନ୍ତୁ। ଶୋଇବାର ପୂର୍ବରୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆପଣ ମୋବାଇଲକୁ ଆଭଏଡ୍ କରନ୍ତୁ। ସ୍ୱାସ୍ଥ୍ୟ ହେଉଛି ସର୍ବୋତ୍ତମ ଧନ, ଏହାକୁ ନିଶ୍ଚିତ ରକ୍ଷା କରନ୍ତୁ। ଭିଡ଼ିଓଟି ଉପକାରୀ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଇନଫର୍ମେସନଟିକୁ ଆପଣଙ୍କର ବନ୍ଧୁଙ୍କ ନିକଟକୁ ପଠାଇ ଦିଅନ୍ତୁ। ତେବେ ଭିଡ଼ିଓଟିକୁ ଏଇଠି ରହୁଛୁ। ନମସ୍କାର।